ଲଗାଣ ବର୍ଷା ଯୋଗୁଁ ମହାନଦୀ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି। ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପରେ ବଢୁଛି ଚିନ୍ତା। ବର୍ଷା ଜାରି ରହିଥିବା ବେଳେ ମହାନଦୀରେ ବନ୍ୟା ଆଶଙ୍କା। ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀକୂଳିଆ ଲୋକେ ଚିନ୍ତାରେ। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ଏଥିପାଇଁ ଜିଲ୍ଲାରେ 25ଟି ସ୍ଥାୟୀ ଆଶ୍ରୟସ୍ଥଳୀ ରହିଥିବା ବେଳେ ମୋଟ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଏଥିସହ 25ଟି ପାୱାର ମୋଟର ବୋଟ୍ ମହଜୁଦ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ ଅଛି। ଆମର ଯେଉଁ ଏମ୍ବାଙ୍କମେଣ୍ଟ ଗୁଡ଼ିକ ଥିଲା ତାକୁ ୱାଟର ରିସୋର୍ସେସ ଡିପାର୍ଟମେଣ୍ଟର ଲୋକ ଆଉ ରେଭିନ୍ୟୁର ଆମର ଅଧିକାରୀମାନେ ସବୁ ଯାଇକି ଯେଉଁ ଯେଉଁ ସ୍ଥାନରେ ତାକୁ ଚେକ୍ କରିବାର କଥା କରିଛନ୍ତି ଏବଂ ସେମାନେ ବି ପ୍ରସ୍ତୁତ ଅଛନ୍ତି ବାଲିବସ୍ତା ଆଉ ଅନ୍ୟ ସାମଗ୍ରୀ ନେଇ ଯଦି କୌଣସି ଜାଗାରେ କିଛି ବ୍ରିଜ୍ ହେଲା ତାକୁ ମଧ୍ୟ ଯେମିତି ଚେକ୍ କରିପାରିବେ। ଏବଂ ତା ଛଡ଼ା ଆମ ପାଖରେ 536ଟି ଆମର ରହିଛି ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ ଇନକ୍ଲୁଡିଂ 25ଟା ପରମାନେଣ୍ଟ ସେଲ୍ଟର ରହିଛି। 25ଟି ଆମର ପାୱାର ବୋଟ୍ ରହିଛି ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24x7 ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଆମର ସବୁ କଣ୍ଟ୍ରୋଲ ରୁମ୍ ଅଛି। 2 ଦିନ ଧରି ଅବିଶ୍ରାନ୍ତ ବର୍ଷା, 15ରୁ କମିବ ବର୍ଷାର ପରିମାଣ। ସେପଟେ ଘନୀଭୂତ ହେଉଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଅବପାତ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଆଜି ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ଥିବାବେଳେ 14ରେ ଆଭ୍ୟନ୍ତରୀଣ ସହ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବା ସମ୍ଭାବନା ରହିଛି। ଆଜି ପାଇଁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ସେହିପରି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜେସା ନେକ୍ସଟ 24 ଆୱର୍ସ ମେ ହମାରା ଜୋ ରେନଫଲ ୱାର୍ଣ୍ଣିଂ ହେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କା ସଭି ଡିଷ୍ଟ୍ରିକ୍ଟ ମେ ହେଭି ଟୁ ଭେରି ହେଭି, ଆଡଜଏନିଂ ଇଣ୍ଟେରିୟର କା ଡିଷ୍ଟ୍ରିକ୍ଟ ମେ ବି ହେଭି ଟୁ ଭେରି ହେଭି, କୁଛ ଡିଷ୍ଟ୍ରିକ୍ଟ ମେ ଏକ୍ସଟ୍ରିମଲି ହେଭି, ଏକ୍ସଟ୍ରିମଲି ହେଭି ଜ୍ୟାଦା ପସିବିଲିଟି ହେ ହମାରା ପୁରୀ, ଜଗତସିଂହପୁର, କଟକ, କାମରା, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏସବ ଡିଷ୍ଟ୍ରିକ୍ଟ ମେ ଜ୍ୟାଦା ପସିବିଲିଟି ହେ ଏକ୍ସଟ୍ରିମଲି ହେଭି କା। ବାକି ଡିଷ୍ଟ୍ରିକ୍ଟ ମେ ବି ହମାରା ହେଭି ଟୁ ଭେରି ହେଭି, ମିନ୍ସ 20 cm ତକ ହେବାର ଚାନ୍ସେସ୍ ହେ। ଅତି ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ସହରୀ ବନ୍ୟା ପରିସ୍ଥିତି ଉପୁଜିବା ତଥା ଅଣ୍ଡରପାସ୍ ରୋଡ୍ରେ ପାଣି ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା କରାଯାଉଛି। ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 45-55 କିଲୋମିଟର ସହ ସର୍ବାଧିକ 65 କିଲୋମିଟର ଯାଏ ରହିବ। ସମୁଦ୍ର ଅଶାନ୍ତ ରହିବା ସହ 4-6 ମିଟର ଉଚ୍ଚ ଜୁଆର ଆସିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 15 ଯାଏ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଉପର ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। 15th ଅଗଷ୍ଟ ସେ ଫିର ରେନଫଲ ଆକ୍ଟିଭିଟି କମ ହେବାର ଚାନ୍ସେସ୍ ହେ। ଫିଶରମ୍ୟାନ କୋ ସମୁଦ୍ର ଜାନେ କେ ଲିଏ ମନା କିଆ ହେ। ଆଜ ଜୈସା ହମନେ ବୋଲା କୋଷ୍ଟାଲ ଓଡ଼ିଶା କା ଆଡଜନିଂ ଇଣ୍ଟେରିୟର ମେ ଜ୍ୟାଦା ହେ, କାଲ ୱେଷ୍ଟର୍ଣ୍ଣ ଓଡ଼ିଶା ମେ। କାଲ ଜୈସା ହମାରା ବରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ବଲାଙ୍ଗୀର, ହମାରା ଅଙ୍ଗୁଲ, କାଲାହାଣ୍ଡି, ଏସବ ଡିଷ୍ଟ୍ରିକ୍ଟ ମେ ଜ୍ୟାଦା ରହିବା କା ଚାନ୍ସେସ୍ ହେ। ମିନ୍ସ ୱେଷ୍ଟ କାଲ ୱେଷ୍ଟର୍ଣ୍ଣ ଓଡ଼ିଶା ମେ ଜ୍ୟାଦା ରହିବା କା ଚାନ୍ସେସ୍ ହେ। ଆଜ ହମାରା କୋଷ୍ଟାଲ ଆଡଜନିଂ ଇଣ୍ଟେରିୟର ମେ ଜ୍ୟାଦା ରହିବା କା ଚାନ୍ସେସ୍ ହେ ରେନଫଲ ଆକ୍ଟିଭିଟି। ବଟ୍ ରେନଫଲ ସଭି ଜାଗା ମେ ହମାରା ହେଭି ରେନଫଲ ୱାର୍ଣ୍ଣିଂ ହେ, କୁଛ ଡିଷ୍ଟ୍ରିକ୍ଟ ମେ ରେଡ୍ ହେ, କୁଛ ଡିଷ୍ଟ୍ରିକ୍ଟ ମେ ଅରେଞ୍ଜ ହେ, କୁଛ ଡିଷ୍ଟ୍ରିକ୍ଟ ମେ ୟେଲୋ ହେ। ଆସନ୍ତାକାଲି ପାଇଁ ଅତ୍ୟନ୍ତ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ସେହିପରି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଟକରୁ ଇମ୍ରାନ ଖାନଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରବି ନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।